আজিৰ এই যে পদযাত্ৰা আমি কৰিলোঁ হিঞ্জিকা টো জগন্নাথ মন্দিৰ ঠাৰ আ হিঞ্জি কালী মন্দিৰ পৰ্যন্ত এটি সম্পাদন কলোঁ আৰু আজিৰ মুখ্য লক্ষ্য তি পঞ্চস্তৰী বৰ্ষ পূৰ্বে যি মানে আমাৰ মহাপুৰুষ মানে সেই নিজক বলিদান দি গোটেই বিপ্লৱী গোটেই ক্ৰাতিকাৰী হিচাপে সেনে বহুত নিজৰ নিৰ্যাতনা বিষয়ে তাৰ সেই স্মৰণীয় দিৱসকু আজি আমি পালন কৰিব যায়কিৰি আমি বাইক কিকেল ৰা পাৰি থাকোঁ কিন্তু আমি পদযাত্ৰা বাচিলো এই যিহেতু পদযাত্ৰ বহুত আমাৰ দেশৰ ବହୁତ ଜାଗାକୁ ସେମାନେ କଭର୍ କରିପାରିଥିଲେ ସେଥିପାଇଁ ପଦଯାତ୍ରା ମାଧ୍ୟମରେ ଆମେ ଆମର ଏଇ ଯୁବକମାନଙ୍କୁ ସଂଗଠିତ କରିବା ପାଇଁ ଚାହିଁଲୁ ସମ୍ପର୍କ କରିବା ପାଇଁ ଚାହିଁଲୁ ଏବଂ ସଂଗଠନକୁ ସୁଦୃଢ଼ କରିବା ପାଇଁ ଚାହିଁଲୁ ଆମର ରାଜ୍ୟର ସଭାପତି ଇରାଶି ଇରାଶିଷ ଭାଇଙ୍କ ନିର୍ଦ୍ଦେଶକ୍ରମେ ଆଜି ଆମର ଛତିଶଟାଗ ସାଙ୍ଗଠନିକ ଜିଲ୍ଲାରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଯୁବ ସଂକଳ୍ପ ଯାତ୍ରା ରାଲିର ଆୟୋଜନ କରାଯାଇଛି ଏହାର ମୁଖ୍ୟ ଲକ୍ଷ୍ୟ ହେଲା ପଞ୍ଚସ୍ତରୀ ବର୍ଷ ତଳେ ଯେଉଁ ହଜାର ହଜାର ଲୋକ ଦେଶ ପାଇଁ ପ୍ରାଣ ଦେଇଥିଲେ ସେ ଯୁବକମାନେ ସେମାନଙ୍କୁ ହେତୁ କରିବେ ଏବଂ ତାଙ୍କର ଗୋଟିଏ ଦେଶ ପ୍ରେମ ଜାଗ୍ରତ ହେବ ସମସ୍ତଙ୍କର ଯୁବକମାନଙ୍କର ଦେଶପ୍ରେମ ଜାଗ୍ରତ ହେଲେ ଆମ ଦେଶ ଆଗକୁ ବଢ଼ିବ ଏହା ହେଲା ଏହାର ମୁଖ୍ୟ ଲକ୍ଷ୍ୟ ଆଜିର ଉଦ୍ଦେଶ୍ୟ ହେଲା ଯେଉଁ ମହା ଆମର ଲୌୁ ମାନବମାନଙ୍କର ଯେଉଁ ନିଜ ଜୀବନକୁ ଜଳାଞ୍ଜଳି ଦେଇ ଯେଉଁ ଆମର ଦୀର୍ଘ ପଞ୍ଚସ୍ତରୀ ବର୍ଷ ପୂର୍ବେ ଯେଉଁ ଆମର ଭାରତବର୍ଷକୁ ଯେଉଁ ସ୍ୱାଧୀନ କରିଥିଲେ ତାଙ୍କର ଉଦ୍ଦେଶ୍ୟରେ ଆଜି ଏ ମାରାଥନ୍ ଭାରତୀୟ ଜନତା ପାର୍ଟି ଯୁବମୋର୍ଚ୍ଚା ତରଫରୁ ଆଜି କରାହୋଇଛି ସେହି ଲୌହମାନଙ୍କ ପାଇଁ ଆଜି ଆମେ ଏଇ ଭାରତବର୍ଷ ସାରା ପୃଥିବୀରେ ଏକ ପ୍ରଜ୍ଜଳିତ ଏକ ଶିଖା ଭଳି ଏକ ପରିଚୟ ପାଇଛି ସେହିମାନଙ୍କର ଉଦ୍ଦେଶ୍ୟରେ ଆଜି ଭାରତୀୟ ଜନତା ପାର୍ଟିର ଏଇ ମାରାଥନର କାର୍ଯ୍ୟକ୍ରମ ଥିଲା ଆଉ ହିଞ୍ଜଳି ନିର୍ବାଚନ ମଣ୍ଡଳୀରେ ଆମେ ଏହି ମାରାଥନ୍